ଗଲା ଜନ୍ମରେ ତାଙ୍କୁ କିଏ ହତ୍ୟା କରିଥିଲା ଆଉ ଯେଉଁ ଦୋଷୀକୁ ପୋଲିସ ଧରିପାରିନଥିଲା, ସୁରେଶଙ୍କ ପୁନର୍ଜନ୍ମ ପାଇଥିବା ଟିଟୁ ସେହି ଅପରାଧୀକୁ ଧରିଦିଏ, ଯାହାଫଳରେ ଆଗକୁ ଯାଇ ଯେଉଁ ମାମଲାକୁ ପୋଲିସ କିଛି ବର୍ଷ ତଳେ ଛାଡ଼ି ଦେଇଥିଲା, ଦୋଷୀକୁ ଧରିପାରିନଥିଲା, ତାକୁ ଟିଟୁର କଥା ଶୁଣି ଆଉ ପ୍ରମାଣ ପାଇ ଧରି ପକାନ୍ତି ଆଉ ଯାହା କୋର୍ଟରେ ପ୍ରମାଣ ହୁଏ ଆଉ ଦୋଷୀ ଗିରଫ ହୁଏ। ହେଲେ ଏବେ ବି ଏହି ଟିଟୁର ପୁନର୍ଜନ୍ମକୁ ନେଇ କେହି କେହି ସହଜରେ ବିଶ୍ୱାସ କରିପାରୁନଥିଲେ। କିନ୍ତୁ କିଛି ପାରାସାଇକୋଲୋଜିକାଲ ରିସର୍ଚ୍ଚ ଯେତେବେଳେ କରାଗଲା, ସେମାନେ ବି ଆଶ୍ଚର୍ଯ୍ୟ ହେଲେ। ଦିଲ୍ଲୀ ୟୁନିଭର୍ସିଟିର ଏନ୍ କେ ଚାଡା ଏବଂ ଆମେରିକାର ରିସର୍ଚ୍ଚର ଡକ୍ଟର ଏଣ୍ଟୋନିଆ ମିଲ୍ସ ଏହି ଘଟଣାର ଗୋଟି ଗୋଟି କଣକୁ ପରୀକ୍ଷା କରି ତଦନ୍ତ କରନ୍ତି ଆଉ ସୁରେଶ ହତ୍ୟା ସମୟର ଶବ ବ୍ୟବଚ୍ଛେଦ ରିପୋର୍ଟକୁ ମଧ୍ୟ ଘାଣ୍ଟନ୍ତି, ଯେଉଁଥିରେ ସୁରେଶଙ୍କ ମୁଣ୍ଡରେ ଗୁଳି ବାଜି ହତ୍ୟା ହୋଇଥିଲା ଆଉ ମୁଣ୍ଡର ଖପୁରୀ କଣା କରି ବାହାରି ଯାଇଥିଲା ଗୁଳି। ଆଉ ଠିକ୍ ସେମିତି ଟିଟୁର ମୁଣ୍ଡରେ ମଧ୍ୟ ବାର୍ଥ ମାର୍କ ବା ଜନ୍ମ ଚିହ୍ନ ରହିଥିଲା, ଯାହାକି ତାଙ୍କୁ ତାଜୁବ କରିଥିଲା।